ମୁଁ ଡକ୍ଟର ସିକ୍ତା ପତି। ମୋର ଚ୍ୟାନେଲ୍ ହେଉଛି ପଲିଟିକାଲ ନ୍ୟୁଜ୍। ଆଉ ସମସ୍ତଙ୍କୁ ଆଜି ଦିନର ଅଭିନନ୍ଦନ। ଏଇଥିରେ ମୁଁ ଆରମ୍ଭ କରୁଛି। କାଲି ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ଥିଲା, ମାନେ ଓଡ଼ିଶାର ପଲିଟିକ୍ସ ଉପରେ, ନେତା ସଚିବ ଯେଉଁ ଅଛି କଣ୍ଟ୍ରୋଭର୍ସି, ସେ ବିଷୟରେ ବି ଏମିତି କେତେ ଗୁଡ଼ିଏ ଥିଲା। ତେଣୁ ମୁଁ ଭାବିଲି ଯେ ଆଗ ୟାଙ୍କର ଯେଉଁ ଆମର ପ୍ରଣବ ପ୍ରକାଶ ଦାସ, ତାଙ୍କ ଉପରେ ବି ଗୋଟେ କ'ଣ ସମାଲୋଚନା ଥିଲା। ପ୍ରଣବ ପ୍ରକାଶ ଦାସ ଉର୍ଫ ବବି ଭାଇ, ସେ ବିଷୟରେ ମୁଁ ଆଗ ଟିକେ କହିବାକୁ ଚାହିଁବି। ସେ ଗୋଟେ ସମାଲୋଚନା ଥିଲା ଯେ ତାଙ୍କର କ'ଣ 44ଟା କାର୍ ଅଛି, ବହୁତ ଦାମୀ ଦାମୀ କାର୍ ସବୁ ଅଛି, ଗାଡ଼ି ଅଛି। ଆଉ ସେ ଯେଉଁ ଟି ସାର୍ଟ ପିନ୍ଧୁଛନ୍ତି, ସେଇଟା କୁଆଡ଼େ 44,000 ଟଙ୍କାର। କାହିଁ ନ ହେବ, ମୁଁ ବୁଝିପାରୁନି। ମାନେ ସେ କ'ଣ ତାଙ୍କର ତ ଯେଉଁ ପରିବାର, ତାଙ୍କ ପରିବାର ମୁଁ ଯେତିକି ଜାଣେ, ତାଙ୍କର ବାପାଙ୍କ ସାଇଡ଼ରୁ ବି ବହୁତ ସମ୍ପତ୍ତି, ତାଙ୍କର ଅପର୍ଯ୍ୟାପ୍ତ ସମ୍ପତ୍ତି ତାଙ୍କର ବାପାଙ୍କ ସାଇଡ଼ରୁ, ମାଆଙ୍କ ସାଇଡ଼ରୁ। ତେଣୁ ତାଙ୍କୁ ଯଦି ସେ ତାଙ୍କର ଇଣ୍ଟରେଷ୍ଟ ହେଲା ଯେ ମୁଁ ଏଇ ପ୍ରକାରର ଗାଡ଼ି କିଣେ, ସେଥିରେ ଆମର କିଛି କହିବାର ତ ନାହିଁ। ତେଣୁ କାହାର ଗୋଟେ କୌଣସି ସଉକ ଥାଏ, ଯଦି ତାଙ୍କର ସେ ସଉକ ଅଛି, ସେଥିରେ ଆମର କ'ଣ କହିବାର ଅଛି? ଯଦି ତାଙ୍କର ସେ ଚାହିଁଲେ, ଆଉ କିଏ ଥିଲେ କିଏ ଗହଣା କିଣିଥାନ୍ତା, କିଏ କ'ଣ କିଣିଥାନ୍ତା। ଯାହା ତାଙ୍କର ଇଚ୍ଛା ସେ କରୁଛନ୍ତି। ଆଉ ବହୁତ ପରିଶ୍ରମ, ମାନେ ଅକାଳ ପରିଶ୍ରମ କରନ୍ତି ଆଜ୍ଞା। ସିଏ ତ ଅଛନ୍ତି ପାର୍ଟିର ସାଙ୍ଗଠନିକ ସମ୍ପାଦକ ଆଉ ବହୁତ ପରିଶ୍ରମ କରନ୍ତି। ମୁଁ ଶୁଣିବାରେ ପ୍ରାୟ 18 ଘଣ୍ଟା ଦିନକୁ ସେ ପରିଶ୍ରମ କରନ୍ତି। ଆଉ ତେଣୁ ସେ ଗୋଟେ ଯଦି ଭଲ ଟି ସାର୍ଟଟେ ପିନ୍ଧିଦେଲେ, ସେଟା କ'ଣ କିଛି ଆମର ତ ଏତେ ବଡ଼ କଥା ଇସ୍ୟୁ ତ ଉଠିନି। ଆଉ ଯିଏ ବି କହୁଛନ୍ତି, ସେମାନେ ପ୍ରୁଫ୍ ଦେଇକି କହନ୍ତୁ, ମାନେ ସେମାନେ ଦେଖେଇକି କହନ୍ତୁ ଯେ ଏଇଟା ସତରେ ତାଙ୍କର 44ଟା ଗାଡ଼ି ଆଉ କେତେ, ଆଉ ତାଙ୍କର ଯେଉଁ ଟି ସାର୍ଟର ଦାମ ହେଉଛି କ'ଣ 44,000, ଏଇ ଟାଇପ୍ର। ଯେମିତି ଆମର ରାହୁଲ ଗାନ୍ଧୀଙ୍କ ଟି ସାର୍ଟ ପଛରେ ସମସ୍ତେ ପଡ଼ିଗଲେ କି, ମାନେ ମୁଁ ବୁଝିପାରୁନି ତ। ତାଙ୍କ ସେ ଇଚ୍ଛା ହେଲା ଗୋଟେ ଧଳା ଟି ସାର୍ଟ କି ରାହୁଲ ଗାନ୍ଧୀ ହେଲା, ତାଙ୍କ ଟି ସାର୍ଟ ପଛରେ ସମସ୍ତେ କାହିଁ ପଡ଼ିଗଲେ? ଅନ୍ୟମାନଙ୍କର ତ ଏତେ ଖର୍ଚ୍ଚ ହେଉଛି, ମୁଁ ନାଁ ନେଉନି ଏଠି, କିନ୍ତୁ ପଲିଟିକାଲ ମାନେ ପଲିଟିକାଲ ଲୋକମାନେ ବି ବହୁତ ଭଲ ଦାମିକା ଦାମିକା ଜିନିଷ ପିନ୍ଧନ୍ତି ଆଉ ସେସବୁ କରନ୍ତି। କିନ୍ତୁ ଏଇପଟେ ମୁଁ ଦେଖୁଛି ବୋଧେ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ସମାଲୋଚନା ହେଲା, ତେଣୁ ବବି ଭାଇଙ୍କ ଉପରେ ବି ଗୋଟେ ବୋଧେ ଟି ସାର୍ଟ ଉପରେ ନେଇକି ସମାଲୋଚନା। କ'ଣ ତ କହିବେ ନା, ଏତେ ବଡ଼ ସିଏ ଜିତେଇଲେ ଆମର ଇଏ, ଆମର ଇଲେକ୍ସନ୍, ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍, ଆଉ ଭୁବନେଶ୍ୱର ବି ରହନ୍ତିନି। ତେଣୁ ସେ ବହୁତ କାମ କରନ୍ତି ଆଣ୍ଡ ବହୁତ ମୋଟିଭେଟ୍ କରନ୍ତି ଲୋକମାନଙ୍କୁ। ଏଇ ଗୋଟେ କଥା। ତେଣୁ ମୁଁ ଭାବିଲି ଯେ ଗୋଟେ କହିବି ତାଙ୍କ ସପକ୍ଷରେ, ଯେତିକି ମୁଁ ଜାଣିଛି। ତାଙ୍କର ଯିଏ ମାଉସୀ ହେବେ, ସେ ମୋ ସାଙ୍ଗେ ବହୁତ କ୍ଲୋଜ୍ ଥିଲେ, ସେଇ ହିସାବରେ ତାଙ୍କ ମା ବି କ୍ଲୋଜ୍। ଆଉ ଅଶୋକ ଦାସ ସାର୍, ଆମେ ମାନନୀୟ ସାର୍, ଆମ ଫ୍ୟାମିଲି ସାଙ୍ଗେ ବି ଭାରି କ୍ଲୋଜ୍ ଥିଲେ। ଆମେ ଜାଣିଛୁ ଯେ ମାନେ ଲୋକମାନେ ବି କହନ୍ତି ଯେ ପୁରା ଯାଜପୁର ତାଙ୍କର। ଆପଣ ଭାବନ୍ତୁ କେତେ ସମ୍ପତ୍ତି। ଆଉ ଗୋଟେ ମୁଁ କହିବି, ଏଠି ଜଣେ ଅଛନ୍ତି ମୋର କ୍ଲାସମେଟ୍, ମୁଁ ନାଁ ନେବିନି, କିନ୍ତୁ ତାଙ୍କର ଏଇ ଟାଇପ୍ର ଗାଡ଼ିର ସଉକ। ହଁ, ତେଣୁ ସେ ଗୋଟେ ଭଲ ପରିବାରରୁ ବି ଆସନ୍ତି, ତାଙ୍କର ବି ବିଜନେସ୍ ଅଛି, ଗାଡ଼ିର ସଉକ ଅଛି। ତାଙ୍କର 2ଟା ଏୟାରପ୍ଲେନ୍ ବି କିଣି ସାରିଲେଣି। କାହିଁ ତାଙ୍କୁ ତ କେହି କିଛି କହୁନାହାନ୍ତି? ସେ ପଲିଟିକାଲ ଫ୍ୟାମିଲିରୁ ଅଛନ୍ତି, କିନ୍ତୁ ତାଙ୍କୁ ରଖିଆ ହେଇଛି, କିଛି କହିନାହାନ୍ତି ଆଜିଯାଏ। ତେଣୁ କାହାର ନଜର କେତେବେଳେ କ'ଣ ପଡ଼ିବ କହିହେବନି। ଗୋଟେ ଲୋକ ଯଦି କାମ କରୁଛି, ସେ ଯଦି ଚାହିଁଲା ମୁଁ ଟିକେ ଭଲରେ ବୁଲିବି କି କ'ଣ କରିବି, ସେଥିରେ ଆମର କ'ଣ କହିବାର ଅଛି? ଏଇଟା ହେଉଛି ମୋର ମାନେ ମତ। ଆଉ ଆମର ଯେଉଁ ମତ ଅଛି, ଧରନ୍ତୁ ଏଇଟା ଗୋଟେ ଭିଡ଼ିଓ, ଭିଡ଼ିଓ ହେଲେ ବି ଏଇଟା ଗୋଟେ ମତ ଗୋଟେ ଥାଏ। ତେଣୁ ଆପଣ ଦେଖନ୍ତୁ, ଠିକ୍ ଲାଗୁଛି, ଭୁଲ ଲାଗୁଛି। ଆପଣ ଲାଇକ୍ କରୁନାହାନ୍ତି ଭିଡ଼ିଓସ୍, ଟିକେ ଲାଇକ୍ କରନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରନ୍ତୁ ପଲିଟିକାଲ ନ୍ୟୁଜ୍କୁ, ସେୟାର କରନ୍ତୁ। ଏଇ ହିସାବରେ ଆମର ବି ଟିକେ ଆସିବ, ମନରେ ଆସିବ ଯେ ଆହୁରି ଟିକେ ଆମେ କହିବୁ। ଦେଖନ୍ତୁ ଆଜ୍ଞା, ନେତା ହେଲେ କି ସଚିବ ହେଲେ କି ଅମଲାତନ୍ତ୍ର ହେଲେ, ସମସ୍ତେ ଆଜ୍ଞା ବିକାଶ ପାଇଁ କାମ କରୁଛନ୍ତି। ମୋ ଭଳିଆ ଗୋଟେ ଛୋଟକାଟିଆ ମାନେ କ'ଣ କହିଲେ ସମାଜସେବୀ, ମୁଁ ବି ମୋ ଯେତିକି ପାରୁଛି କରୁଛି। ଆମେମାନେ ଯେମିତି ସବୁ ମାନେ ଗୋଟେ ଭଙ୍ଗା ଗାଡ଼ି ହେଲା, ମୋ ଗାଡ଼ିଟା ବହୁତ ପୁରୁଣା ହେଇଗଲାଣି ଆଜ୍ଞା, ଛୋଟ ସାଣ୍ଟ୍ରୋଟେ। ଆଉ ବହୁତ ସମୟ ମୋତେ ଯିବାକୁ ପଡ଼େ ଅଟୋରେ, 43 ଡିଗ୍ରୀ ଟେମ୍ପରେଚର୍, ସେଥିରେ ବି ଯିବାକୁ ପଡ଼େ। ତେଣୁ ଯଦି କିଏ ଗୋଟେ ଭଲ ଚାହିଁଲା, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯେମିତି ବିଜୁ ପଟ୍ଟନାୟକ ଯେଉଁ ଯାହାଙ୍କ ନାଁରେ ପାର୍ଟି ହେଇଛି, ମାନନୀୟ ବିଜୁ ପଟ୍ଟନାୟକ ସାର୍, ଯିଏ ବି ମୋ ସାଙ୍ଗେ ବହୁତ କ୍ଲୋଜ୍ ଥିଲେ, ଭାରି ଭଲ ପାଉଥିଲେ, ସେ ତୁ ବୋଲି ଡାକିବେ ଆଉ ଘର ନାଁ ଦେଇକି ଡାକିବେ। ସିଏ ଯେମିତି ରିକ୍ସାରେ ଯାଉଥିଲେ, 1 ଟଙ୍କା ନେଉଥିଲେ ସେ ତାଙ୍କ ଦରମା, କାହିଁକିନା ତାଙ୍କର ଥିଲା, ତାଙ୍କ ଦରକାର ନଥିଲା। ସେମିତି ମୁଁ ଏଇଠି ଗୋଟେ ଦେଉଛି ସୁଝାବ, ମାନେ ଏଇଟା ଆଡ଼ଭାଇସ୍ ନୁହେଁ କି ଜବରଦସ୍ତି କିଛି ନୁହେଁ, କିନ୍ତୁ ଯେମିତି ଆମେ ଫିଲ୍ କରିପାରୁ ଯେ ଲୋକଟା କେମିତି ଅସୁବିଧା ହେଉଛି, ମାନେ ଅସୁବିଧା ସମ୍ମୁଖୀନ ଫେସ୍ କରୁଛନ୍ତି। ଯେତେ ଆମର ଏମଏଲଏ ହରିକା ଅଛନ୍ତି କି ସଚିବ ଅଛନ୍ତି, ସେମାନେ ସପ୍ତାହରେ ଗୋଟେ ଦିନ ଅଟୋରେ ଯାଉନାହାନ୍ତି? ଗୋଟେ ଦିନ ଅଟୋରେ ଯାଆନ୍ତୁ, ଫେରିବେ ତାଙ୍କ ନିଜ କାରରେ। ଟିକେ ଝାଳ ବୋହିଗଲା ପରେ ଆପଣ ଜାଣିପାରିବେ ଯେ ଲୋକ ଯେଉଁମାନେ କେତେ କଷ୍ଟ, କେତେ ଅସୁବିଧାରେ ଯାଉଛନ୍ତି। ମୁଁ ସେଥିପାଇଁ ବି ଅଟୋରେ ଯାଏ, କାହିଁକିନା ମୋର କାର୍ ସବୁବେଳେ ଫ୍ରି ନଥାଏ ଆଉ କି ଡ୍ରାଇଭର ଫ୍ରି ନଥାଏ। ସେଇ ହିସାବରେ ମୁଁ ଜାଣିପାରେ, ଲୋକର କଷ୍ଟଟା ଇମିଡ଼ିଏଟଲି ଫିଲ୍ ହେଇଯାଏ। ଆପଣ ଏଇଟା କରନ୍ତୁ। ମୁଁ ଏଇଟା ଏଇ ଭିଡ଼ିଓ ଦ୍ୱାରା ମାନନୀୟ ଆମର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ପାଣ୍ଡିଆନ ସାର୍, ମାନନୀୟ ବବି ଦାସ ସାର୍, ଏଇମାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଆପଣ ଏଇ ଗୋଟେ ଭାରି ନୂଆ ଜିନିଷ କରିକି ଦେଖାନ୍ତୁ। ଲୋକ ଜାଣିବେ ଯେ ଆମ ନେତାମାନେ ଆମ ପାଇଁ କେତେ କରୁଛନ୍ତି, ଆମ ପାଇଁ କେମିତି ଫିଲ୍ ହେଉଛନ୍ତି। ଆଉ ସବୁବେଳେ ଗୋଟେ ଏସି ଗାଡ଼ି, ଏସୟୁଭି ଦେଇକି ମାନେ ଘିରି ଘିରି ବୁଲିଲେ ତ କିଛି ତାର ଇଏ ନାହିଁ, ତାର କୌଣସି ଫିଲିଂ ହୁଏନି। ଆଉ ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖେଇବି। କାଲି ମୋର ଯିଏ କୁକ୍, ତାର ଗୋଟେ ମାନେ ଚିନ୍ ତଳେ, ଥୋଡ଼ି ତଳେ ଗୋଟେ ବହୁତ ବଡ଼ ସ୍ୱେଲିଂ ହେଇଛି। ତାକୁ 7 ଦିନ ହେଲାଣି ଆଜ୍ଞା, ଆଉ ଅପେକ୍ଷା କରିକି ଆମେ ହସ୍ପିଟାଲରେ ବୁଲାବୁଲି କରିକି ବହୁତ ହାଲିଆ ହେଇଯାଏ। ଆପଣମାନେ କରୁନାହାନ୍ତି, ଥରେ ନେଇକି ଯାଉନାହାନ୍ତି? ଅବଶ୍ୟ ଆପଣ ଗଲେ ତ ସାଙ୍ଗେ ସାଙ୍ଗେ ହେଇଯିବ କାମ। ଆଉ ମୁଁ ତ ନାଁ ବି କେଉଁଠି କୁହେନି, କିଛି ନାହିଁ। ସେଇ 7 ଘଣ୍ଟା ଅପେକ୍ଷା କରୁ, ଇଏ କରୁ। ସେଗୁଡ଼ା ବି ଆପଣ ଗୋଟେ କରିପାରିବେ ଆଜ୍ ଅ ଟ୍ରାଏଲ୍। ଗୋଟେ ପେସେଣ୍ଟକୁ ନେଇକି ଯାଆନ୍ତୁ। ମୁଁ କହୁନି ଯେ ଆପଣ ମୋ ଭଳିଆ ଶହ ଶହ ପେସେଣ୍ଟ ନେଇକି ବୁଲନ୍ତୁ, କିନ୍ତୁ ଗୋଟେ ପେସେଣ୍ଟ ନେଇକି ଯାଆନ୍ତୁ। ମୁଁ ଥରେ ଜଣେ ଏମଏଲଏକୁ ଦେଖିଥିଲି ଆପୋଲୋରେ, ସେ ଯାଇଥିଲା ଅବଶ୍ୟ ତାଙ୍କ ସ୍ତ୍ରୀଙ୍କ ପାଇଁ। ଆଉ ଏସବୁ କେତେ ଗୁଡ଼ାଏ ମୁଁ କହିଛି, କେତେ ଗୁଡ଼ିଏ ସୁଝାବ ଦେଉଛି। ମୁଁ ଏଇଟା କାହାକୁ ବାଧ୍ୟ କରୁନି, କିନ୍ତୁ ନୂଆ ନୂଆ ଜିନିଷ ଆଜ୍ଞା ଟ୍ରାଏ କରନ୍ତୁ, ଯେଉଁଥିରେ ଆପଣ ପାର୍ଟି ନିଶ୍ଚୟ ସେମାନେ ଲୋକମାନେ ନିଶ୍ଚୟ ଆପଣଙ୍କୁ ଭଲ ପାଇବେ। ଆପଣ ପାର୍ଟି ବି ଆପଣଙ୍କୁ ନିଶ୍ଚିତ ଭଲ ପାଇବ। ଏ ହେଲା କଥା। ତେଣୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଯେ ମାନେ ଯେଉଁଥିରେ କି ଏଇ ଯେଉଁ ପଲିଟିକାଲ ନ୍ୟୁଜ୍ ମୁଁ କରିଛି ଚ୍ୟାନେଲଟା, ସେଇ ଚ୍ୟାନେଲର ଆପଣ ବିଭିନ୍ନ ବିଭିନ୍ନ ଦେଖିପାରିବେ, ବିଭିନ୍ନ ଭିଡ଼ିଓସ୍। ବହୁତ ଧନ୍ୟବାଦ।